ସୁନାପାଳ ବ୍ରାହ୍ମଣସାହି 10 ନମ୍ବର ୱାର୍ଡ଼ରେ ଗୋଟେ ମଙ୍ଗଳା ମନ୍ଦିରର ରିନୋଭେସନ୍ ପାଇଁ 2.5 ଲକ୍ଷ ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ମଞ୍ଜୁର ହେଇଥିଲା। ସେ ତଦନୁଯାୟୀ ଆମେ ତାକୁ କାମ ମଧ୍ୟ ଦେଇ ଆସିଲେ, ତାକୁ ଦେଖିଲେ, ସେ ଅନୁସାରେ ଆମେ କାମ କଲୁ। 75 ଭାଗ କାମ ସେଥିରେ ସମ୍ପୂର୍ଣ୍ଣ ହେଇଛି। ମାନେ ଗ୍ରିଲ୍ ଲାଗିବାଠୁ, ଛାତ ଗ୍ରେଡ଼ିଂ ହେବାଠୁ ଆରମ୍ଭ କରି ଦୁଇଟି ଲୁହା ଏ ଦୁଇଟି ଶାଳ କାଠର କବାଟ, ଏ ଚୌକାଠ ଏବଂ ଶାଗୁଆନ କାଠର କବାଟ ଦୁଇଟି ଜାଗା ଲାଗିଛି। ସବୁ କଥା ହେଇଛି। ବାକି କେବଳ ଆପଣଙ୍କର ସେଟା କ'ଣ କଲେ ଫିଟିଂ କରିବାକୁ, ଟାଇଲ୍ସ। ଟାଇଲ୍ ଫିଟିଂ ହେବା ପାଇଁ ଆଜ୍ଞା ବାକି ଅଛି। ଏ କାମ ଆଜ୍ଞା ମାର୍ଚ୍ଚ, ଗତ ମାର୍ଚ୍ଚ ମାସରୁ ସରିଛି। ସିଏ ଏକ ଦୁଇରେ ଆଜ୍ଞା ଆମ ଗୋଟେ 2,76,000 ଟଙ୍କାର ଗୋଟେ ଆଜ୍ଞା ଜିଆଇ ଗ୍ରାଣ୍ଟ ଇନ୍ ଏଡ୍ ଫଣ୍ଡରୁ 2,76,000 ଟଙ୍କା ମଞ୍ଜୁର ହେଇଥିଲା ସେ ରୋଡ଼ କାମ ପାଇଁ। ସେ ମଧ୍ୟ ନିର୍ବାଚନ ପୂର୍ବରୁ ଆମେ ବାଲି ଗୋଡ଼ି ସେଠି ଠୁଳ କରିଥିଲୁ। ଦୁଃଖ ପରିତାପର ବିଷୟ କି ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କ କଥାରେ ପ୍ରଭାବିତ ହୋଇ ଜେଇ ମହୋଦୟ ଧ୍ରୁବଚରଣ ଦାସ ଆମ ବିଲ୍ କଲେ ନାହିଁ। ଏଥିରେ ଆମ ଗ୍ରାମବାସୀମାନଙ୍କର ମଧ୍ୟରେ ଘୋର ଅସନ୍ତୋଷ ବ୍ୟାପିଲା ଏବଂ ତଦନୁଯାୟୀ ଆମ ଗ୍ରାମବାସୀମାନେ ମଣ୍ଡଳ ଅଧିକାରୀ ବଡ଼ମାଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଆମ ଅଭିଯୋଗକୁ ଆଧାରକୁ ବିଚାରକୁ ନେଇକି ମଣ୍ଡଳ ଅଧିକାରୀ ବଡ଼ମ୍ବା ସହକାରୀ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ, ଲିଖିତ ନିର୍ଦ୍ଦେଶ ଦେଇଥିଲେ 20/8/2024 ତାରିଖ ଯେ ଆପଣ କନିଷ୍ଠ ଯନ୍ତ୍ରୀକୁ ସାଙ୍ଗରେ ନେଇ କାର୍ଯ୍ୟସ୍ଥଳକୁ ଅନୁଧ୍ୟାନ କରି ତୁରନ୍ତ ଦୁଇଟି ଜାଗାର କାର୍ଯ୍ୟ ସମାପ୍ତ ଅଛି, ଦୁଇଟି ବିଲ୍ ପଇଠ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହି ମର୍ମରେ ସହକାରୀ ଯନ୍ତ୍ରୀ କନିଷ୍ଠ ଯନ୍ତ୍ରୀ ଧ୍ରୁବଚରଣ ଦାସଙ୍କୁ ଧରିକି ଆସିଲେ। ଆମ ଗାଁର ୱାର୍ଡ଼ ମେମ୍ବର ପ୍ଲସ୍ କିଛି ଭଦ୍ର ବ୍ୟକ୍ତି ଥିଲେ ସେଠି। ସହକାରୀ ଯନ୍ତ୍ରୀ କହିଲେ ଯେ ଠିକ୍ ଅଛି, 7 ଦିନ ଭିତରେ ଏଇ ମଙ୍ଗଳା ମନ୍ଦିରର ରନିଂ ବିଲ୍ ଏବଂ ଏଇ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆଜ୍ଞା, 7 ଦିନ ଯାଇ ୟା ଭିତରେ 3 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଯଥା ପୂର୍ବଂ ତଥା ପରମ ନ୍ୟାୟରେ ସେ କନିଷ୍ଠ ଯନ୍ତ୍ରୀ ଧ୍ରୁବଚରଣ ଦାସ ମହୋଦୟ ଆମ କୁଲେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ସନ୍ତୋଷ ପଣ୍ଡାଙ୍କ କଥାରେ ପ୍ରଭାବିତ ହେଇ ଆମ ନା ବିଲ୍ କରୁଛନ୍ତି ନା ରାସ୍ତା କରୁଛନ୍ତି। ଏପଟେ ସେ ଯେଉଁ ରାସ୍ତାଟି ଜାମ୍ ହେଇଯାଉଛି ଆଜ୍ଞା, ସେଠି ଗୋଡ଼ି ବାଲି ପଡ଼ିଛି, ବାଲି ଧୋଇ ଯାଉଛି ସମୟ ସମୟ ବର୍ଷା ପବନ ଇଏରେ। ଆମେ ଗ୍ରାମବାସୀଙ୍କର ନା ସୁଫଳ ମିଳୁଛି ନା ଇଏ ହେଉଛି। ତେଣୁ ଏ ସବୁକୁ ବିଚାରକୁ ନେଇକି ଆମ ଗ୍ରାମବାସୀମାନେ ନିଷ୍ପତ୍ତି କଲେ ଯେ ପୁନର୍ବାର ବିଡ଼ିଓ ମହୋଦୟଙ୍କୁ ଦିଆଯାଉ, ଲିଖିତ ଅଭିଯୋଗ କରାଯାଉ, ଅପିଲ କରାଯାଉ। ଯଦି ସିଏ ଆସନ୍ତା 13/11/2024 ତାରିଖ ସୁଦ୍ଧା ଏ ଦୁଇଟି କାର୍ଯ୍ୟର ସମ୍ପୂର୍ଣ୍ଣକରଣ ଓ ବିଲ୍ ନ କରନ୍ତି, ତାହେଲେ ଆମେ ସୁନାପାଳ ଗ୍ରାମବାସୀ ବୃନ୍ଦ ବଡ଼ମ୍ବା ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବାକୁ ବାଧ୍ୟ ହେବୁ ଏବଂ ଏଥିରେ ଯେଉଁ ପ୍ରକାର ପରିସ୍ଥିତି, ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଏହି ମର୍ମରେ ଆଜ୍ଞା ଆମେ ମଣ୍ଡଳ ଉନ୍ନୟନ ଅଧିକାରୀ ବଡ଼ମ୍ବାଙ୍କୁ ଗତକାଲି ଆମର ଅଭିଯୋଗ ଦାଖଲ କରିଛୁ। ଏଥିସହିତ ଆଜ୍ଞା ଆମେ ଜିଲ୍ଲାପାଳ କଟକ ଏବଂ ଉପଜିଲ୍ଲାପାଳ ଆଠଗଡ଼ଙ୍କୁ ମଧ୍ୟ ଅନୁରୂପ ଅନୁରୋଧ କରିଅଛୁ। ଆଶା ରଖୁଛୁ ଯେ ବଡ଼ମ୍ବା ପ୍ରଶାସନ, ବ୍ଲକ ପ୍ରଶାସନ ଏ ଦିଗରେ ସୁପଦକ୍ଷେପ ନେବା। ନଚେତ୍ ଆମର ଯେଉଁ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁଯାୟୀ ଆମେ ଆଜ୍ଞା 14/11/2024 ତାରିଖରେ ବିଡ଼ିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଶ୍ଚିତ ଭାବରେ ଗଣଧାରଣା ଆମ ଗ୍ରାମବାସୀମାନେ ଦେବେ।